ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ବରଗଡ଼ର ପୂର୍ବତନ ଅବକାରୀ ଅଧୀକ୍ଷକ ତଥା ଭୁବନେଶ୍ୱର ବର୍ତ୍ତମାନର ଅବକାରୀ ଡିସିଇ ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ରାମଚନ୍ଦ୍ର ମିଶ୍ରଙ୍କର ଅଫିସ୍ ସମେତ ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର 20 ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରେଡ୍ କରୁଛି ଭିଜିଲାନ୍ସର 6 ଜଣିଆ ଟିମ୍। ଚଢ଼ାଉରେ ସାମିଲ ଅଛନ୍ତି 10 ଜଣ ଡିଏସ୍ପି, 15 ଇନ୍ସପେକ୍ଟର, ଅନ୍ୟ ଅଧିକାରୀ। ବରଗଡ଼ ଭିଜିଲାନ୍ସ ୟୁନିଟ୍ର 4 ଜଣ ଏବଂ ଭୁବନେଶ୍ୱର ଭିଜିଲାନ୍ସ ୟୁନିଟ୍ର 2 ଜଣିଆ ଟିମ୍ ଏ ରେଡ୍ରେ ସାମିଲ ଥିବା ସୂଚନା। ବଲାଙ୍ଗୀର ଠିକାଦାର ପଡ଼ାରେ ପୈତୃକ ଘର ଓ ଅଜୟ ଦାସ କଲୋନୀରେ ଥିବା ବାସଭବନରେ 6 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମ ମିଶ୍ର। ଅର୍ଥାତ୍ ବର୍ତ୍ତମାନ ଅବକାରୀ ବିଭାଗ ସ୍କାନରରେ ବଡ଼ ବଡ଼ ଅଫିସର ଅଛନ୍ତି, ବଡ଼ ବଡ଼ ମୁଣ୍ଡିଆଳ ଅଫିସର ଅଛନ୍ତି। କିଛିଦିନ ତଳେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରୋଜେକ୍ଟର ଯେଉଁଭଳି ଭାବରେ ଇଞ୍ଜିନିୟର ପ୍ରୋଜେକ୍ଟ ଇଞ୍ଜିନିୟରଙ୍କ ଘରେ ଏଭଳି ଭାବରେ ରେଡ୍ ହୋଇଥିଲା ଏବଂ କୋଟି କୋଟି ଟଙ୍କା ପ୍ରପର୍ଟି ଠାବ ହୋଇଥିଲା, ବର୍ତ୍ତମାନ ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମପ୍ରସାଦ ମିଶ୍ର, ରାମଚନ୍ଦ୍ର ମିଶ୍ରଙ୍କ ଘରେ ବର୍ତ୍ତମାନ ରେଡ୍ ହୋଇଛି। ଇଏ ହେଉଛି ଭୁବନେଶ୍ୱର ଧର୍ମ ବିହାରରେ ଥିବା ତାଙ୍କ ଘର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ତାଙ୍କ ଘରର ଯେଉଁ ପ୍ରପର୍ଟି ଆସେସମେଣ୍ଟ, ବ୍ୟାଙ୍କ ଡକ୍ୟୁମେଣ୍ଟ, କାଗଜପତ୍ର, ସେ ସବୁ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳୁଛି ଯେ ଭିଜିଲାନ୍ସର ଡିଏସ୍ପି ଏବଂ ଇନ୍ସପେକ୍ଟର ମିଶିକି ବଲାଙ୍ଗୀର ଏବଂ ସୋନପୁର, ବଲାଙ୍ଗୀର ଯାହା ତାଙ୍କର ପୈତୃକ ଘର ବୋଲି କୁହାଯାଉଛି ଏବଂ ସୋନପୁର, ଏଭଳି ପାଖାପାଖି 20 ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ଉ କରିଛନ୍ତି। ଭିଜିଲାନ୍ସର ଅଫିସର ଗୁଡ଼ାକ ନିୟୋଜିତ ଅଛନ୍ତି ଏବଂ କେତେ ତାଙ୍କର ପ୍ରପର୍ଟି, କେତେ କେଉଁ କେଉଁ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କିଛି ଇଲିଗାଲ ପ୍ରପର୍ଟି ଅଛି କି, ସେସବୁ ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି ଯାହା ସୂତ୍ରରୁ ସୂଚନା ମିଳୁଛି ଯେ ରାମପ୍ରସାଦ ମିଶ୍ର ଯିଏ ଜଏଣ୍ଟ କମିଶନର ଅଛନ୍ତି ଅବକାରୀ ବିଭାଗର, ଆସନ୍ତା ବର୍ଷ ତାଙ୍କର ରିଟାୟାରମେଣ୍ଟ ଅଛି। ତେଣୁ ରିଟାୟାରମେଣ୍ଟ ପୂର୍ବରୁ ଏଭଳି ଯେଉଁଭଳି ଭାବରେ ରେଡ୍ କରାଯାଉଛି ତାକୁ ନେଇ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିଛି ବଡ଼ ଅଧିକାରୀଙ୍କର ବର୍ତ୍ତମାନ ସ୍କାନରରେ, ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ବଡ଼ ବଡ଼ ଅଧିକାରୀ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟ ପ୍ରିପେୟାର ହୋଇଛି ଏବଂ ତାଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ତେଣୁ ଆଗକୁ ଜଣାପଡ଼ିବ, ସ୍ପଷ୍ଟ ହେବ ଯେ ବାସ୍ତବିକରେ କେତେ ଟଙ୍କା ତାଙ୍କର ପ୍ରପର୍ଟି ରହିଛି, କେତେ ଅସ୍ଥାବର ପ୍ରପର୍ଟି ଅଛି ଏବଂ ଇଲିଗାଲ ପ୍ରପର୍ଟି କେତେ ଅଛି। କିନ୍ତୁ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱର ସମେତ, ଭୁବନେଶ୍ୱର ଏ ଯେଉଁ ଧର୍ମବିହାରରେ ଘର ରହିଛି, ଏ ଘର ସମେତ 20 ସ୍ଥାନରେ ଭିଜିଲାନ୍ସ ଟିମ୍ ଛାପା ମାରିଛି। ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ଛାପା ମରାଯାଉଛି। ବର୍ତ୍ତମାନ ତାଙ୍କର ଯେଉଁ ବ୍ୟାଙ୍କ ଆସେସମେଣ୍ଟ ରହିଛି, କେଉଁ ଆକାଉଣ୍ଟରେ କେତେ ଡିପୋଜିଟ୍ ରହିଛି ଏବଂ ତା ସହିତ କେଉଁଠି କେଉଁଠି ଘର, କେଉଁଠି କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ ହୋଇଛି, ସେ ସବୁ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅଭିଯୋଗ ଯାହା ସତ୍ୟ ଥିବ ସେଟା ପଦାକୁ ଆସିବ। ସେଟା ମୁଁ କେମିତି କହିବି? ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍? ମୁଁ ଆର ବର୍ଷ ଅଛି। ମୁଁ ସେଗୁଡ଼ା ଜାଣିନି ସାର୍। କାହିଁକି ତାହେଲେ ଫସେଇ ଦେବା ପାଇଁ ସାର୍ ଚେଷ୍ଟା କରାଯାଉଛି କି ସାର୍? ସାର୍ जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।